ମାତ୍ର ନୁହେଁ, ଖୋଦ ରାସ୍ତା ଉପରେ ଧାନ ରୋଉଛନ୍ତି ସ୍ଥାନୀୟ ଲୋକେ। କାହିଁକି ନା ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଆପଣ ବି ଦେଖିଲେ କହିବେ ଏ ରାସ୍ତା ନା ବିଲ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ଏମିତି ଅଭିନବ ପ୍ରତିବାଦ କରିଛନ୍ତି। ମାଲକାନଗିରି ତାଳଗୁଡ଼ା ଗ୍ରାମବାସୀମାନେ ସକାଳୁ ସକାଳୁ ରାସ୍ତା ଉପରେ ଧାନ ରୋଇ ଏମିତି ପ୍ରତିବାଦ କରିଥିଲେ। ବର୍ଷା ପାଣିରେ ଏଠାରେ ଏମିତି କାଦୁଅ ହୋଇଛି ଯେ ଖାଲି ପାଦରେ ଚାଲି ଚାଲି ଯିବା ଏକ ପ୍ରକାର ଅସମ୍ଭବ। ବର୍ଷା ପରେ ପ୍ରତିବର୍ଷ ଏହି ରାସ୍ତାରେ ଏମିତି ଅବସ୍ଥା ସୃଷ୍ଟି ହୁଏ। ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ପ୍ରତିବାଦ ସ୍ୱରୂପ ସ୍ଥାନୀୟ ଲୋକମାନେ ଏଠାରେ ଧାନ ରୋଇଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।